ସାଂସ୍କୃତିକ କାର୍ଯ୍ୟକ୍ରମ ମୟୂରଭଞ୍ଜ ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଦେଖିପାରୁଥିବେ କିଭଳି ଭାବରେ ରହିଛି, ଯେଉଁ ଚିତ୍ର ରହିଛି ଆଜି, ଯେଉଁ ଅଛି ଆଜି କାର୍ନିଭାଲ କାର୍ଯ୍ୟକ୍ରମ ରହିଛି, ଯେମିତି ରହିଛି ଆଜିଠାରୁ ଆରମ୍ଭ ହେଉଛି। ଗୋଟିଏ ପକ୍ଷରେ କୁହାଯାଇପାରେ ଯେ ମୟୂରଭଞ୍ଜର ମହାରାଣୀ ଏଠାରେ ଅଛନ୍ତି, ତାଙ୍କଠାରୁ ଏଠାରୁ ଆରମ୍ଭ ହେଉଛି। ବିଭିନ୍ନ ପ୍ରକାର କିଭଳି ଭାବରେ ଯେଉଁ ରହିଛନ୍ତି ଆଦିବାସୀ ନୃତ୍ୟ ସଙ୍ଗୀତ ସହିତ ଏଠାରେ ଗୋଟିଏ ପ୍ରକାର ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆନନ୍ଦର ସହ ଉପଭୋଗ କରିବେ ତାକୁ ନେଇକି ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା, ଆଜିଠାରୁ କାର୍ନିଭାଲ ଆରମ୍ଭ ହେଉଛି ମୟୂରଭଞ୍ଜ ମହୋତ୍ସବର, ଏବଂ ଆଜି ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, କିଭଳି ଭାବରେ ଆକୁ ଆୟୋଜନ କରିଛନ୍ତି, କେମିତି କରିବେ କାର୍ଯ୍ୟକ୍ରମ? ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆମର ମୟୂରଭଞ୍ଜ ମହୋତ୍ସବରେ ପଞ୍ଚମ ବର୍ଷରେ ପଦାର୍ପଣ କରିଛି, ଏବଂ ଆଜି ଆମର ଆଜି ପ୍ରଥମ ଦିନ, ଏବଂ ଆଜି କାର୍ନିଭାଲ ସୋ, ଯେଉଁଥିରେ କି ମହାରାଣୀ ରାଜକୁମାରୀ ଆମର ଆସିଗଲେଣି, ତାପରେ ବାହାରୁ ଗେଷ୍ଟ ମଧ୍ୟ ଆସିଗଲେଣି। ଏବେ ଆମେ ଆରମ୍ଭ କରିବୁ ଆମର କାର୍ନିଭାଲ ସୋ, ତେଣୁ ସମସ୍ତେ ପ୍ରିପେୟାର ହୋଇଗଲେଣି, ରେଡ଼ି ହୋଇଗଲେଣି। ରାଣୀ ଆସିକି, ରାଣୀ ସାହେବ ଆସିକି, ସାହିବା ଆସିକି ବସିଗଲେଣି, ତେଣୁ ଏବେ ଆରମ୍ଭ ହେବ। ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି ଆଜ୍ଞା, ଆଜିଠାରୁ ଆରମ୍ଭ ହେଉଛି, ଏବଂ ବିଭିନ୍ନ ପ୍ରକାର ଯେମିତି ରହିଛି ଏ ସାତ ଦିନ ବ୍ୟାପୀ ହେବ, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ରହିଛି, କେଉଁମାନେ ଆସିବେ, ଏବଂ ଯେଉଁ ରହିଛି 2 ବର୍ଷ ଧରିକି କରୋନା ପରେ ଇଏ ଯେଉଁ ଆରମ୍ଭ ହେଉଛି, ଆକୁ ନେଇକି ଗୋଟିଏ ପ୍ରକାର ଉତ୍ସାହ ଖେଳିଯାଇଛି ସାରା ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ। ଆଜି ଆପଣ ଆକୁ କିଭଳି ଭାବରେ ଆରମ୍ଭ କରୁଛନ୍ତି, ଏମିତି 6 ଦିନ ଯାକ କେମିତି ଭାବରେ ହେବ ବୋଲି କାର୍ଯ୍ୟକ୍ରମ ଭାବୁଛନ୍ତି? ଆମର ଟୋଟାଲ ଆଜିଠୁ ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ, ଏ ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜର ସମସ୍ତ ପ୍ରକାର କଳା ସଂସ୍କୃତିକୁ ନେଇ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସବୁ ରହିଛି, ଏବଂ ଯେଉଁ ଷ୍ଟଲ ସବୁ ଲାଗିଛି ମୟୂରଭଞ୍ଜର ଚିରଚରିତ ଖାଦ୍ୟ ସବୁର ବ୍ୟବସ୍ଥା ରହିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୟୂରଭଞ୍ଜ ମହୋତ୍ସବରେ ନିଶ୍ଚିନ୍ତ ଭାବରେ ଯୋଗ ଦିଅନ୍ତୁ ଏବଂ ଉପଭୋଗ କରନ୍ତୁ। ନମସ୍କାର। ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କିଭଳି ଭାବରେ ରହିଛି, ଯେମିତି ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ କଳାର ସହର, ଏଠାରେ ଭରି ଭରି ରହିଛି କଳା, ଏବଂ ଗୋଟିଏ ପକ୍ଷରେ ଆମେ ଯଦି କହିପାରିବା, ନିଶ୍ଚିତ ପକ୍ଷେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଏବଂ ଯେଉଁ ରହିଛି ଏଇଠାରୁ ପ୍ରାୟ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ଇଏ କାର୍ଯ୍ୟକ୍ରମ ଯେଉଁ ଅଛି ଛଉବଡ଼ିଆ ପର୍ଯ୍ୟନ୍ତ ଚାଲିବ, 6 ଦିନ ଧରି ବ୍ୟାପୀ ଏଇ ଯେଉଁ ହେବ ଏଇ କାର୍ଯ୍ୟକ୍ରମକୁ କେମିତି ହେବ? ମୁଁ ମୟୂରଭଞ୍ଜ, ମୋ ନାମ ନିରଞ୍ଜନ ସାହୁ, ମୁଁ ମୟୂରଭଞ୍ଜ ମହୋତ୍ସବର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜିଠୁ ଆଜି କାର୍ନିଭାଲ, ଗ୍ରାଣ୍ଡ କାର୍ନିଭାଲ, ଏ କାର୍ନିଭାଲ ପରେ ଆସନ୍ତା 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଭିନ୍ନ ଗୋଷ୍ଠୀର ମାନେ ଆର୍ଟିଷ୍ଟମାନଙ୍କୁ ମାନେ ନିମନ୍ତ୍ରଣ ଦିଆଯାଇଛି, ସେମାନେ ସବୁ ଆସି ମଞ୍ଚରେ ତାଙ୍କର ପରିବେଷଣ କରିବେ। ଯାହା ହଉ, ମୟୂରଭଞ୍ଜ ମହୋତ୍ସବ କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ଏବେ କିନ୍ତୁ ଏଇ ବର୍ଷଠୁ ତାହା ଚାଲୁ ହେଲା, ମୟୂରଭଞ୍ଜ ସମସ୍ତେ ଖୁସିରେ ଅଛନ୍ତି। ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ, ଦେଖନ୍ତୁ ଯେମିତି ରହିଛି ଆଦିବାସୀମାନଙ୍କର ଯେଉଁ ଚିରାଚରିତ ରହିଛି ଆଦିବାସୀମାନଙ୍କୁ ନେଇକି, ଇଏ ଗୋଟିଏ କଳା ସଂସ୍କୃତିର ଅପୂର୍ବ ନିଦର୍ଶନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏଇଠାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗ ବେରଙ୍ଗରେ ଯେମିତି ନିଜକୁ ସଜ୍ଜିତ କରିଛନ୍ତି, ବିଭିନ୍ନ ପ୍ରକାର ନାଚ ଗୀତ ସହ ଏଠାରେ କିଭଳି ଭାବରେ ନିଜକୁ ନିୟୋଜିତ କରିଛନ୍ତି, ତାହା ମଧ୍ୟ କଳାର ମୁଁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ମୟୂରଭଞ୍ଜ ମହୋତ୍ସବର ଅନନ୍ୟ ପରମ୍ପରା, ଇଏ 2 ବର୍ଷ ଧରି କରୋନା ପରେ ପଡ଼ିଥିବା, ବନ୍ଦ ପଡ଼ିଥିବା ଯୋଗୁଁ ଆଜି ପୁଣି ଥରେ ଆରମ୍ଭ ହୋଇଛି। ସିଧାସଳଖ ଆଜ୍ଞା ଆଲୋଚନା କରିବା, ଆଜ୍ଞା ଆପଣମାନେ ଆସିଛନ୍ତି ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଆନନ୍ଦ ଲାଗୁଛି, ଏ ମୟୂରଭଞ୍ଜ ମହୋତ୍ସବ କେମିତି ଉପଭୋଗ କରୁଛନ୍ତି ଆପଣମାନେ? ବହୁତ ଖୁସି ଲାଗୁଛି ଆଜ୍ଞା, ଆମେ ଯେଉଁ ବର୍ତ୍ତମାନ ଆମର ଉଦଳା ବ୍ଲକରୁ ଆସିଛୁ, ଆମକୁ ଡାକିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଜିକା ପବିତ୍ର ଦିବସ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ନିଶ୍ଚିତ ପକ୍ଷେ ଦେଖିଥିବେ କିଭଳି ଭାବରେ ଯେମିତି ରହିଛନ୍ତି, ଇଏ ହେଉଛି ଯେଉଁ ପରମ୍ପରାଗତ ଯେଉଁ ପୋଷାକରେ ମଧ୍ୟ ଆସିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ଆଜ୍ଞା ଆପଣମାନେ ଆସିଛନ୍ତି ଏଠାରେ, ଆଜି ଆପଣମାନେ ଯେଉଁ କାର୍ଯ୍ୟକ୍ରମକୁ ଏଠାରେ ଉପଭୋଗ କରୁଛନ୍ତି, ଏବଂ ନିଜେ ମଧ୍ୟ ତାକୁ ଲୋକଙ୍କୁ ଦେଖାଉଛନ୍ତି, ଆପଣଙ୍କ କଳା କୌଶଳ ଦେଖାଉଛନ୍ତି, କେତେ ଆନନ୍ଦ ଲାଗୁଛି? ବହୁତ ଖୁସି ଲାଗୁଛି। କହିବେ ଆଜ୍ଞା କେତେ ଆନନ୍ଦ ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ ରହିଛି ଏଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ ଇଏ ଏଇଠାରୁ ଆରମ୍ଭ ହେବ, ଏବଂ ଯେମିତି ରହିଛି ଇଏ ଏଇଠାରୁ ଆରମ୍ଭ ହେଇ ଛଉ ପଡ଼ିଆ ପର୍ଯ୍ୟନ୍ତ ଯିବ, ଏବଂ ଆଜି ଯେଉଁ କାର୍ନିଭାଲ ସହ ରହିଛି ଆମେ ସିଧାସଳଖ ପୁଣି ଆଲୋଚନା କରିବା। ଆଜ୍ଞା ଆଜ୍ଞା, ଏଠାରେ ଆପଣମାନେ ଆସିଛନ୍ତି, ଏଠାରେ ଆନନ୍ଦ ଉପଭୋଗ କରୁଛନ୍ତି, ମୟୂରଭଞ୍ଜ ମହୋତ୍ସବ ଇଏ ଗୋଟେ ଅନନ୍ୟ ପରମ୍ପରା, ଯଦିଓ କରୋନା ପାଇଁ 2 ବର୍ଷ ବନ୍ଦ ପଡ଼ିଥିଲା, ପୁଣି ଥରେ ଆରମ୍ଭ ହେଉଛି, ଆପଣମାନେ ଆକୁ କେମିତି ଏନ୍ଜୟ କରୁଛନ୍ତି, କେମିତି ଉପଭୋଗ କରୁଛନ୍ତି? ଆମେ ମୁଁ କାଲି ଅଲରେଡ଼ି ପରଫର୍ମାନ୍ସ କରୁଛି ଦେଉଛି ମୟୂରଭଞ୍ଜ ମହୋତ୍ସବରେ, ତ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିବା, ଆମେ ସମସ୍ତେ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବା। ମୁଁ ନିହାତି କହିବି ଆପଣ 7 ଦିନ ଯାକ ନିହାତି ଆସନ୍ତୁ, ବହୁତ ଏନ୍ଜୟମେଣ୍ଟ କରିବେ। 2 ବର୍ଷ ଧରିକି ହେଇନଥିଲା, ବାକି ଏଇଥର ବହୁତ ଭଲସେ ହେବ, ସେଟା ଆମେ ସମସ୍ତେ ଆସ ଆପଣମାନେ ବି ଆସୁଛନ୍ତି, ଆମମାନଙ୍କୁ ବି କିଏ କଳାକାର ସବୁ ମୟୂରଭଞ୍ଜର ଯେଉଁ ରହିଛନ୍ତି, କିଏ କିଏ କଳାକାର ସବୁ ଆସୁଛନ୍ତି? ସବୁ ମୟୂରଭଞ୍ଜ କଳାକାର ଆସିବେ, ଏବେ ଭୁବନେଶ୍ୱରୀ ମଧ୍ୟ କଳାକାର ଆସୁଛନ୍ତି, ଆଜି ସିଙ୍ଗର
ଡାନ୍ସର କରିବା ପାଇଁ ସମସ୍ତେ ଆସୁଛନ୍ତି, ତ ଆସନ୍ତୁ ଆପଣମାନେ ଏନ୍ଜୟ କରିବା ନିହାତି ଆସିବେ। ଧନ୍ୟବାଦ। ନିଶ୍ଚିତ ପକ୍ଷେ ଦେଖୁଥିଲେ କିଭଳି ଭାବରେ ରହିଛି କଳାର ସହର ବାରିପଦା, ଇଏ ପୁଣି ମୟୂରଭଞ୍ଜର ମାଟି, ଇଏ କଳାର ମାଟି। ଏଠାରେ ପୁଣି ଥରେ 2 ବର୍ଷ ପରେ କରୋନା ପରେ ପୁଣି ଥରେ ମହକୁଛି ମୟୂରଭଞ୍ଜର ମହୋତ୍ସବର ବାସନା। ଏଠାରେ କିଭଳି ଭାବରେ ରହିବ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ଶୁଣିପାରୁଥିଲେ। ଇଏ 6 ଦିନ ବ୍ୟାପୀ ଯେଉଁ ରହିଛି, ଆଜିଠାରୁ 7 ଦିନ ବ୍ୟାପୀ ଯେଉଁ ରହିଛି, ଇଏ କାର୍ଯ୍ୟକ୍ରମକୁ ନିଶ୍ଚିତ ପକ୍ଷରେ ଲୋକ ଉପଭୋଗ କରିବେ ଏବଂ ମୟୂରଭଞ୍ଜର କୁହାଯାଇପାରେ ଇଏ ଉଲ୍ଲାସର ମାହୋଲ ସୃଷ୍ଟି ହୋଇଛି। ବାରିପଦର କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍।